ଗ୍ଲୋବାଲ ସାଉଥ ଦେଶମାନଙ୍କରେ ଖୁବ୍ ବଢ଼ିଛି ଭାରତର ସମ୍ମାନ। ଯାହା ଆମେରିକା କରିପାରୁନାହିଁ ତାହାକୁ କରୁଛି ଭାରତ। ଭାରତ ସମର୍ଥକ ଆଭିମୁଖ୍ୟ ପରେ ଚୀନର ନିଦ ହଜିଲା। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ୍ଷମତାରେ ଆସିବା ପରେ ଏହାକୁ ନେଇ ବିଶ୍ଳେଷଣ କରାଯାଇଥାଏ ଯେ ଭାରତ ଆନ୍ତର୍ଜାତିକ ମଞ୍ଚମାନଙ୍କରେ ନିଜକୁ କେତେ ଶକ୍ତିଶାଳୀ କରିଛି। ମୋଦିଙ୍କର ଏକ ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ପ୍ରଧାନମନ୍ତ୍ରୀ ଯେତେବେଳେ ପ୍ରଶାନ୍ତ ମହାସାଗରସ୍ଥିତ ଏକ ଦେଶ ପାପୁଆ ନ୍ୟୁ ଗିନିରେ ପହଞ୍ଚିଲେ, ସେତେବେଳେ ସେଠାକାର ପ୍ରଧାନମନ୍ତ୍ରୀ ଜେମ୍ସ ମାରାପେ ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଦ ଛୁଇଁ ପ୍ରଣାମ କରିବାକୁ ଚେଷ୍ଟା କରିଥିଲେ। କେବଳ ସେତିକି ନୁହେଁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପାପୁଆ ନ୍ୟୁ ଗିନିର ସର୍ବୋଚ୍ଚ ସମ୍ମାନ ଜିଏସ୍ଏଲ୍ରେ ମଧ୍ୟ ସମ୍ମାନିତ କରାଯାଇଛି। ଗ୍ଲୋବାଲ ସାଉଥ ଦେଶମାନଙ୍କ ସ୍ୱାର୍ଥ ପାଇଁ ସ୍ୱର ଉତ୍ତୋଳନ କରିବା ଓ ପ୍ରଶାନ୍ତ ମହାସାଗରସ୍ଥିତ ଦେଶମାନଙ୍କ ମଧ୍ୟରେ ଏକତା ସ୍ଥାପିତ କରିବା ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରୟାସରେ ତାଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଛି। କେବଳ ସେତିକି ନୁହେଁ, ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଫିଜି ମଧ୍ୟ ନିଜ ଦେଶର ସର୍ବୋଚ୍ଚ ସମ୍ମାନ ପ୍ରଦାନ କରିଛି। ସବୁଠାରୁ ବଡ଼ କଥା ହେଲା ଯେ ଫିଜି ଦ୍ୱାରା କୌଣସି ବିଦେଶୀ ନାଗରିକଙ୍କୁ ଏହି ସମ୍ମାନ ଦେବା ଦୁର୍ଲଭ ଘଟଣା ଅଟେ। ଫିଜି ସରକାର ପ୍ରଧାନମନ୍ତ୍ରୀ ମୋଦିଙ୍କୁ କମ୍ପାନିଅନ୍ ଅଫ୍ ଅର୍ଡର୍ ଅଫ୍ ଫିଜି ବା ସିଏଫ୍ ସମ୍ମାନରେ ସମ୍ମାନିତ କରାଯାଇଛି। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଭାରତ ଓ ଫିଜି ମଧ୍ୟରେ ଶତାବ୍ଦୀ ଶତାବ୍ଦୀ ଧରି ରହିଥିବା ପୁରୁଣା ସମ୍ପର୍କର ଉଲ୍ଲେଖ କରିବା ସହ ଏହି ସମ୍ମାନକୁ ଭାରତର ଜନସାଧାରଣଙ୍କ ଉଦ୍ଦେଶ୍ୟରେ ସମର୍ପିତ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି 2014 କ୍ଷମତାରେ ଆସିବା ପରେ ହିଁ ଏ ଦିଗରେ କାମ ଆରମ୍ଭ କରିଦେଇଥିଲେ। ଭାରତ ଏହି ଦେଶମାନଙ୍କୁ ବାଣିଜ୍ୟ କ୍ଷେତ୍ରରେ ମଜବୁତ କରିବାକୁ ଏକ ସ୍ୱତନ୍ତ୍ର ଟ୍ରେଡ୍ ଅଫିସ୍ ସ୍ଥାପନ କରିଛି। ଏହି ଦେଶମାନଙ୍କରେ ଡିଜିଟାଲ କନେକ୍ଟିଭିଟି ପାଇଁ ଭାରତ କାମ କରୁଛି। ସବୁଠାରୁ ବଡ଼ କଥା ହେଲା ଯେ କୋଭିଡ୍ ଭଳି ଭୟାବହ ମହାମାରୀ ସମୟରେ ଯେତେବେଳେ ବିକଶିତ ଗୋରା ଦେଶମାନେ ଏହି ଗରିବ ଦେଶମାନଙ୍କୁ ଟିକା ପ୍ରଦାନ କରୁନଥିଲେ, ସେତେବେଳେ ଭାରତ ଏହି ଦେଶର ଗରିବ ଲୋକଙ୍କ ପାଇଁ ମାଗଣାରେ ଭ୍ୟାକ୍ସିନ୍ ମୈତ୍ରୀ ଯୋଜନାରେ କରୋନା ଟିକା ପ୍ରଦାନ କରିଥିଲା। ଭାରତ ସେତେବେଳେ ଏସିଆ ପ୍ରଶାନ୍ତ କ୍ଷେତ୍ରର ଦେଶମାନଙ୍କ ପାଇଁ 80 ଲକ୍ଷ ଭ୍ୟାକ୍ସିନ୍ର ଡୋଜ୍ ପ୍ରଦାନ କରିଥିଲା। ପାପୁଆ ନ୍ୟୁ ଗିନିକୁ 1,32,000 ଭ୍ୟାକ୍ସିନ୍ ଭାରତ ପ୍ରଦାନ କରିଥିଲା। ଭାରତ ଦ୍ୱାରା କରାଯାଇଥିବା ଏହି ସାହାଯ୍ୟ କାରଣରୁ ଏହି ଦେଶମାନେ ଭାରତ ପ୍ରତି କୃତଜ୍ଞତା ଜ୍ଞାପନ କରୁଛନ୍ତି ଓ ଭାରତକୁ ଏତେ ସମ୍ମାନ ଦେଉଛନ୍ତି। ଏହି ଦେଶମାନଙ୍କର କହିବା କଥା ହେଲା ଯେ ଆମେରିକା ଯେତିକି ତାଙ୍କ ପାଇଁ କରିନାହିଁ, ତାଠାରୁ ଢେର ଅଧିକ ଭାରତ କରିଛି। ତେବେ ଭାରତ ଓ ଭାରତର ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଏତେ ମାତ୍ରାରେ ସମ୍ମାନ ମିଳୁଥିବା କାରଣରୁ ଚୀନର ନିଦ ହଜିବାରେ ଲାଗିଲାଣି। କାରଣ ଚୀନ ଏହି ଅଞ୍ଚଳରେ ଧୀରେ ଧୀରେ ତାର ପ୍ରଭାବ ବିସ୍ତାର କରିବାକୁ ଚେଷ୍ଟା କରିଆସିଛି। ଚୀନର କାମ କରିବାର ଶୈଳୀ ଭାରତ ଭଳି ନୁହେଁ। ଚୀନ ମାନବିକତା ଆଧାରରେ କାମ କରିନଥାଏ, ବରଂ ଋଣ ପ୍ରଦାନ କରି ଗରିବ ଦେଶମାନଙ୍କୁ ନିଜ ଜାଲରେ ଫସାଇଥାଏ। ଏହାକୁ ଏବେ ଦେଶମାନେ ବୁଝିସାରିଲେଣି। ଅନ୍ୟପଟେ ଭାରତର ପ୍ରଭାବ ବଢ଼ୁଥିବା କାରଣରୁ ଏହା ଚୀନକୁ ଚିନ୍ତାରେ ପକାଇଦେଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।